ରତ ବେଦି ଛାଡ଼ି ନବଦିନାତ୍ମକ ଶ୍ରୀଗୁଣ୍ଡିଚା ଯାତ୍ରାରେ ବାହାରିଥିବା ଶ୍ରୀଜୀଉ ବଡ଼ଦାଣ୍ଡରେ ଲୀଳା ଲଗାଇବା ପରେ ଜନ୍ମବେଦୀକୁ ବିଜେ କରିଛନ୍ତି। ଭକ୍ତଙ୍କ ଗହଣରେ ଶରଧାପାଲିରୁ ଶ୍ରୀଗୁଣ୍ଡିଚା ମନ୍ଦିରକୁ ଗୋଟି ପହଣ୍ଡିରେ ବିଜେ କରିଛନ୍ତି କାଳିଆ ଠାକୁର। କାଳିଆର ଆଡ଼ପ ବିଜେ ଦେଖିବା ପାଇଁ ହଜାର ହଜାର ଶ୍ରଦ୍ଧାଳୁ ଶରଧାପାଲିରେ ଭିଡ଼ ଜମାଇଥିଲେ। ଦୀର୍ଘ ଦୁଇ ବର୍ଷ ପରେ ଗୁଣ୍ଡିଚା ମନ୍ଦିର ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କୁ ଦର୍ଶନ କରି ଭକ୍ତ ନିଜକୁ ଭାଗ୍ୟବାନ ମଣିଛନ୍ତି। ସେପଟେ ଆଜି ପ୍ରଥମ ଆଡ଼ପ ଅବଢ଼ା ପାଇ ଭକ୍ତମାନେ ଧନ୍ୟ ହୋଇଛନ୍ତି। ଦର୍ଶନ ବହୁତ ଗହଳିରେ ଠେଲା ପେଲା ଭିତରେ ଦର୍ଶନ, କିନ୍ତୁ ବହୁତ ଭଲରେ ହେଲା ଠାକୁରଙ୍କ ଦୟାରୁ। କିନ୍ତୁ ରଥଟା ଛୁଇଁ ହଉନି, ସେଇଟା ବାହାଘର ପ୍ରଥମ ବର୍ଷ ରଥ ଛୁଇଁକୁ ଆସିଥିଲୁ, बहुत ही अच्छा लग रहा है। मतलब बहुत भावुक हो गए हम सब, काफी लोग तो रो भी रहे थे, इतना मतलब प्रभावित हो गए हम अंदर जाके। बहुत ही सुंदर दर्शन। प्रथम दिन जेहेतु अध घंटे घंटे आग पछ हो पारे, गत काली रात ठाकुर पहुँची पर ठाकुर पहुड़ होती पहुड़ जेहेतु पहुड़ होती एत गुड नीति होगापर तो यहाँ विलंब कहुन सका मंगल आरती भी ठीक टाइम ଗୋପାଳ ବଲ୍ଲଭ ଟାଇମ୍ ଟିକେ ଭିଡ଼ ଲେଟ୍ ହେଇଯାଇଛି, କାହିଁକିନା ବହୁତ ଭକ୍ତମାନେ ଏଠି ଗର୍ଭଗୃହ ଦର୍ଶନ ଥିବାରୁ ବହୁତ ଲୋକ ଗର୍ଭଗୃହ ଭିତରେ ବସି ଦର୍ଶନ କରୁଛନ୍ତି, ତ ସେ ତାଙ୍କୁ ବାହାର କରିବାରେ କିଛି ସମୟ ଲାଗିଛି, ତ ସେଥିପାଇଁ ଟିକେ ନୀତିକାନ୍ତି ବିଳମ୍ବ ହେଇଯାଇଛି। କାଲି ବନକ ଲାଗି କରାଯିବ, ଯେହେତୁ ମହାପ୍ରଭୁଙ୍କ ମୁଖମଣ୍ଡଳ ମଳିନ ପଡ଼ିଯାଇଛି, କାଲି ଇଏ ପଛ ଘଣ୍ଟା ପରେ ମହାପ୍ରଭୁଙ୍କର ଚାରି ଘଣ୍ଟା ବନ୍ଦ ରହି ମହା ଦର୍ଶନ ଭକ୍ତମାନେ କରିପାରିବେ ନାହିଁ, କିନ୍ତୁ ବନକ ଲାଗି କାର୍ଯ୍ୟ କରାଯିବ। ଆଜି ସକାଳ 6:40 ଦ୍ୱାରଫିଟା ଭିତର ଶୋଧ ମଙ୍ଗଳ ଆଳତୀ ପରେ ଆରମ୍ଭ ହୋଇଥିଲା ସର୍ବସାଧାରଣ ଦର୍ଶନ। ଜିଗ୍ଜାଗ୍ ବାରିକେଡ୍ରେ ଦୀର୍ଘ ସମୟ ଅପେକ୍ଷା କରି ଭକ୍ତ ଶ୍ରଦ୍ଧାଳୁ ଗୁଣ୍ଡିଚା ମନ୍ଦିର ସିଂହଦ୍ୱାର ଦେଇ ପ୍ରବେଶ କରିବା ସହ ନାକଚଣା ଦ୍ୱାର ଦେଇ ପ୍ରସ୍ଥାନ କରିଥିଲେ। ଆଜି ଉଭୟ ସାହାଣ ମେଳା ଓ ପରିମାଣିକ ଟିକେଟ୍ ଦର୍ଶନ କରିଛନ୍ତି ଭକ୍ତ। ଆଡ଼ପ ମଣ୍ଡପରେ ଶ୍ରୀଜୀଉଙ୍କ ଦର୍ଶନ ଜାରି ରହିଥିବା ବେଳେ ନୀତିରେ କିନ୍ତୁ ବିଳମ୍ବ ଦେଖାଯାଇଥିଲା, ଫଳରେ ଗୋପାଳ ବଲ୍ଲଭ ଭୋଗ 2 ଘଣ୍ଟା ବିଳମ୍ବରେ ହୋଇଥିଲା। ଶ୍ରଦ୍ଧାଳୁଙ୍କ ଅହେତୁକ ଭିଡ଼କୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଆଜି ବି ଆମର ବହୁତ ଭାରି ମାତ୍ରାରେ ମର୍ଣ୍ଣିଂରୁ ଭକ୍ତମାନେ ଅଛନ୍ତି, ଆଉ ତାଙ୍କର ଭଲରେ ସେମାନେ ଦର୍ଶନ କରିବେ। ଆଜି ପ୍ରଥମ ଥର ତାଙ୍କର ପାଇଁ ଆମେ ବ୍ୟାରିକେଡିଂର ବ୍ୟବସ୍ଥା ଆମେ କରୁଛୁ ଏ ଏରିଆରେ, ଆଉ ଆପଣ ଦେଖିଛନ୍ତି ବହୁତ ଭାରି ମାତ୍ରାରେ ମର୍ଣ୍ଣିଂରୁ ଦର୍ଶନ ଚାଲିଛି। हमारा सब सिस्टम इन प्लेस अच्छी, वर्तमान हमारा फोकस अच्छी नेक्स्ट नेक्स्ट 3-4 दिन केमती लोक मैंने भल भाव दर्शन करेंगे, सकाले भी अल्प भोग रही आनंद नहीं पारे, तापर संध्या दर्शन भी करेंगे, तापर आम बहुड़ा सुना बेस पूरा डिटेल प्लानिंग करुचु कि केमती नीति को भल भाव करवा, नीति जदि ठीक रहा तो मैं सब अरेंजमेंट प्रॉपर्ली। ବର୍ଷକୁ ଥରେ ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କ ଦର୍ଶନ କଲେ କୋଟି ପୁଣ୍ୟ ମିଳେ ବୋଲି ବିଶ୍ୱାସ ରହିଛି। ଏଥିପାଇଁ ଆଜି ପ୍ରବଳ ଗରମ ଓ ଗୁଳୁଗୁଳି ସତ୍ତ୍ୱେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିଲା। ଆସନ୍ତାକାଲି ମହାପ୍ରଭୁଙ୍କର ବନକ ଲାଗି ନୀତି ଅନୁଷ୍ଠିତ ହେବା ସହ ଭକ୍ତଙ୍କ ଦର୍ଶନ କିଛି ସମୟ ପାଇଁ ବନ୍ଦ ରହିବ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦୀପକ ଓ ସନାତନଙ୍କ ସହ କାଳୁଚରଣ ଓ ଆଲୋକ ଆଶୁତୋଷଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।